ବାପା କଣ କରୁଛ କି? କାଲର କଳା ଯାଇ ମହମ ହୃଦୟରେ ଦିଏ ନିଆଁ ଲଗେଇ କାଲର କଳା ଯାଇ ନାଚୁଛି ମାଇପ ପୁଅ ଦେଖୁଛୁ ଲୁଗା କାଚୁଛି କହୁଛି କଣ କରୁଛ? ଏ ସକାଳୁ କାଇଁ ଗୋଟେ ଟିଙ୍ଗି ଟିଙ୍ଗି ହଉଛ କିଓ? ଗୋଟେ ଖୁସି ଖବର କହୁଛି ଶୁଣ। ଏଥର ଯୋଉ ଗଣେଶ ପୂଜା ହଉଛି ଟୋକା ତମର ପ୍ରେସିଡେଣ୍ଟ କହିଛି 4 ଟିଣି ଘିଅ ଦେବି। ଏଇ 10,000 ଟଙ୍କା ଖଣ୍ଡେ ପଡିବ। ଠାକୁର ଜିନିଷରେ ତ କେହି କେବେ ମନା କରନ୍ତିନି। ତମେ ଟିକେ ଦଉନା ଆମେ ସିଆଡେ ପେଲି ଦବୁ। ସ୍କୁଲରେ କେବେ ଗଣେଶ ପୂଜା କରିଥିଲୁ? ନାଇଁ ବାପା ଯୋଉ ସମୟ ଥିଲେ ସିନା କରିଥାନ୍ତି। ସେତେବେଳେ ବେକାର ହେଇକି ଥିଲୁ। ଏବେ ତୁ ପାଠ ପଢୁଛୁ, ତୋ ପାଖରେ ପ୍ରଚୁର ସମୟ। ଫୋନ ପେ କରିଦେବି ତ ଆଉ।